तो फ्रेंड्स आज आम शिखा केमी आप निज घरे बसी आपड़ केमी कास्ट सर्टिफिकेट एप्लाय करेंगे निज कंप्यूटर कि मोबाइल रे आप निजे एप्लाय करेंगे। फास्ट अफ ऑल आप गूगल क्रोम ओपन करने कि मोरजिला जो आप्स हेल्ले चलो ओपन करने देन से टाइप करेंगे कि eDistrict ओडिशा सर्च करने तो जोटा फास्ट आसो जो वेबसाइट eDistrict गवर्नमेंट ऑफ इंडिया तो सही वेबसाइट को जिबे देन से लॉगिन ऑप्शन थी सर्विस प्लस ओडिशा पोर्टल को फास्ट टाइम आसुँचे आपन को रजिस्टर करना पड़ो जो थी कि नॉर्मल आपण फुल नेम मांगो आपण मेल आईडी आपण मोबाइल नंबर एंड आपण को गोटे पासवर्ड क्रिएट करिया पड़ो देन आपण स्टेट फिलअप करने तापर कैप्चा कोड देवे सबमिट करेंगे आपण पाखक आपणकर आईडी पासवर्ड आसीज आपण आईडी पासवर्ड आसीजा पर तो मोर आईडी पासवर्ड अच्छी पूर्वर तो से मु लॉगिन कर नौ आईडी पासवर्ड दवा तापर आपण कैप्चा कोड फिलअप करेंगे जहाँ भी लिखा थी से कैप्चा कोड रे देन फिलअप करने तापर लॉगिन करेंगे तो आमर ए लॉगिन हो गला तापर सेकंड ऑप्शन को जीवा अप्लाई फॉर सर्विस व्यू ऑल अवेलेबल सर्विस आपन को ये 10 अच्छी 100 करना पड़ो देन ए आप सर्च करेंगे आपन कौन एप्लाय करने आप आमर कास्ट सर्टिफिकेट एप्लाय करार अच्छी तो एससी कास्ट सर्टिफिकेट एससी एसटी माइग्रेंट इश्यूरेंस ऑफ कास्ट सर्टिफिकेट तो ये पेज आसीगला तापर जार एप्लाय कर चाहते से पुआ श्री लगे एप्लिकेंट नेम एप्लिकेंट जार एप्लाय करने चाहते तब जेंडर देदेवे मेल कि फीमेल मेरिड कि अनमेरिड देदेवे तापर एज देदेवे कस्टमर जहाँ भी थी एज तापर रिलीजन देवे हिंदू देन कस्टमर रो से जो एप्लिकेंट रो आधार नंबर देवा पड़ो आधार नंबर तापर कस्टमर रो फादर नेम एंड मदर नेम देवे एप्लिकेंट रो फादर नेम और मदर नेम देवे तापर कस्टमर रो मोबाइल नंबर तापर मेल आईडी टा मैंडेटरी नहीं देले हम ना भी नदेले भी चलो देन कस्टमर डिस्ट्रिक्ट एप्लिकेंट डिस्ट्रिक्ट देवे सब डिस्ट्रिक्ट दे देवे तहसील दे देवे देन विलेज सिलेक्ट करने तापर को आरआई अंडर सर्किल दे देवे जदि ये विलेज शो न हो तो ये विलेज नॉट लिस्टेड उपरे क्लिक करने पोस्ट ऑफिस दे देवे पुलिस स्टेशन पिन कोड तापर आसो सेम एज द एप्लिकेंट जदि एप्लिकेंट निजे फिलअप कर फॉर्म को ताले येस करेंगे जदि एप्लिकेंट निजे फिलअप करना
ତ ଆଉ କାହାରି ମାଧ୍ୟମରେ କରୁଛନ୍ତି ତାହେଲେ नो କରିବେ। नो କଲେ ସବମିଟର ନେମ୍ ଆଣ୍ଡ ରିଲେସନସିପ୍, ଯିଏ ସବମିଟ୍ କରୁଛନ୍ତି ତାଙ୍କର ରିଲେସନସିପ୍ରେ ସେ କିଏ ହେବେ, ତ ସେଟାକୁ ଆପଣଙ୍କୁ ଏଠି ମେନସନ୍ କରିବାକୁ ପଡ଼ିବ। ଯେହେତୁ ମୁଁ ନିଜେ ମୋ କଷ୍ଟମର ନିଜେ ଯେହେତୁ ଆପ୍ଲିକାଣ୍ଟ ନିଜେ ନିଜର ଫର୍ମ ଆପ୍ଲାଏ କରିଛି, ତ ସେଥିପାଇଁ ଆପଣଙ୍କୁ ୟେସ୍ କରିନେବାକୁ ପଡ଼ିବ। ଦେନ୍ କଷ୍ଟମରର ଗୋଟେ 20 KBରୁ 200 KB ଅଣ୍ଡରରେ ଥିବା ଫଟୋ ଦେବେ, ପାସପୋର୍ଟ ସାଇଜ୍ ଫଟୋ। ପାସପୋର୍ଟ ସାଇଜ୍ ଫଟୋ ସିଲେକ୍ଟ କରିନେବେ। ପ୍ରପୋଜ କ'ଣ ପାଇଁ ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, କେଉଁ କାମରେ ଆପଣଙ୍କ ଆସିବ ସାର୍ଟିଫିକେଟ୍, ତ ସେଇଟା ମେନସନ୍ କରିନେବେ ଏଠି। ଯେଉଁ ଆଡ୍ରେସ୍ ପୂର୍ବରୁ ଦେଇଥିଲେ ସେମ୍ ଇଜ୍ ଦ ପ୍ରେଜେଣ୍ଟ ଆଡ୍ରେସ୍, ତ ସେମ୍ ୟେସ୍ କରିନେବେ। ଏଠି नो ରହିଲେ ଚଳିବ, ସେମିତି କିଛି ନାହିଁ, ମ୍ୟାଣ୍ଡେଟରୀ ନାହିଁ। ସେଡ୍ୟୁଲ୍ କାଷ୍ଟ ତାଙ୍କର କ'ଣ, କାଷ୍ଟ କ'ଣ, କାଷ୍ଟ ସିଲେକ୍ଟ କରିନେବେ। ଦେନ୍ ପ୍ଲେସ୍, କେଉଁ ପ୍ଲେସ୍ରୁ ଆପଣ ଆପ୍ଲାଏ କରୁଛନ୍ତି, ଦେନ୍ ତାପରେ ଏଗ୍ରି କରିନେବେ। କ୍ୟାପଚା କୋଡ଼୍ ଫିଲ୍ଅପ୍ କରିନେବେ। ଦେନ୍ ସବମିଟ୍ କରିବେ। ତାପରେ ଆସିବେ, ଦେଖିଦେବେ ଡିଟେଲ୍ସ ସବୁ ଯାହା ଯାହା ଫିଲ୍ଅପ୍ କଲେ ତାକୁ ସବୁ ଠିକ୍ ଅଛି କି ନାହିଁ, ଆଉ ଥରେ ଚେକ୍ କରିନେବେ ଭଲସେ। ୱାନ୍ସ ସବମିଟ୍ ହେଇଗଲା ପରେ ତାକୁ ଆଉ ଏଡ଼ିଟ୍ କରିହେବନି, ତା ପୂର୍ବରୁ ଏସବୁ ଦେଖି ନେବାର ଅଛି। ଆଟାଚ୍ ନେକ୍ସଚର୍, ମାନେ ଏଥିରେ ତାଙ୍କର ଯେଉଁ ଡକୁମେଣ୍ଟ ସବମିଟ୍ କରିବାକୁ ପଡ଼ିବ। ତ କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କୁ ଆପ୍ଲାଏ କରିବାକୁ ହେଲେ ପ୍ରଥମେ ଆପ୍ଲିକାଣ୍ଟର ପାସପୋର୍ଟ ସାଇଜ୍ ଫଟୋ ଲାଗିବ, ତାପରେ ଲାଗିବ ଆଧାର କାର୍ଡ଼। ତ ସେ ପିଲା ଯଦି ଆପ୍ଲିକାଣ୍ଟ ଯଦି ମାଇନର୍ ଅଛି ତାହେଲେ ତା ବାପାଙ୍କର ଆଧାର କାର୍ଡ଼ ମେନସନ୍ କରିବାକୁ ପଡ଼ିବ। ଯଦି କଷ୍ଟମର ସେ ଯେଉଁ ଆପ୍ଲିକାଣ୍ଟ ଯଦି ବୟସ 18ରୁ ଉର୍ଦ୍ଧ୍ୱ ଅଛି ତାହେଲେ ବାପାଙ୍କର କୌଣସି ଡକୁମେଣ୍ଟ ଲାଗିବ ନାହିଁ। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଏଠି ଆପ୍ଲିକାଣ୍ଟର ଆଧାର କାର୍ଡ଼ ସିଲେକ୍ଟ କରିନେବେ। এই ଡକୁମେଣ୍ଟ ମ୍ୟାଣ୍ଡେଟରୀ ଅଛି, ଯେଉଁଠି ରେଡ଼୍ କଲର୍ର ଷ୍ଟାର୍ ଥିବ, ତ ସେଇଟା ଜାଣିବେ ଯେ ମ୍ୟାଣ୍ଡେଟରୀ ଅଛି, ଏଇଟା ନିହାତି ଦେବାକୁ ପଡ଼ିବ। ତାପରେ ଆସିବେ ଲ୍ୟାଣ୍ଡ ପାସବୁକ୍। ଲ୍ୟାଣ୍ଡ ପାସବୁକ୍ରେ ଆପଣ ତାଙ୍କର ଜମି ପଟା ସବମିଟ୍ କରିଦେବେ। ତାପରେ ସେଭ୍ ନେକ୍ସଚର୍ କରିବେ। ତାପରେ ଆପଣ ଆଉଥରେ ଯାହା ବି ଫିଲ୍ଅପ୍ କରିଛନ୍ତି ସବୁ ଡିଟେଲ୍ସ ଆଉଥରେ ଦେଖିଦେବେ ଭଲସେ, କାହିଁକିନା ଏଥରେ ସବମିଟ୍ ହେବା ପରେ ଆଉ ଏଡ଼ିଟ୍ ହେଇପାରିବ ନାହିଁ। ଦେନ୍ ସବମିଟ୍ କରିନେବେ। ତ ଆପଣଙ୍କ ପାଖକୁ ଏମିତି ଗୋଟେ ରିସିପ୍ଟ ଜେନେରେଟ୍ ହେଇଯିବ। ଦେନ୍ ସେଥିରେ ମେନସନ୍ ଥିବ କି କେଉଁ ଡେଟ୍ରେ ଆପଣଙ୍କୁ ଆପଣଙ୍କ ସାର୍ଟିଫିକେଟ୍ ମିଳିବ। ତ ସାର୍ଟିଫିକେଟ୍ ଆପଣଙ୍କୁ ଥ୍ରୋ ମେଲ୍ ଯାଇପାରେ। ଆପଣ ଏଇ ୱେବସାଇଟ୍କୁ ଆସି ଏଠି ଆପଣ ଟ୍ରାକ୍ ଆପ୍ଲିକାଣ୍ଟ ଷ୍ଟାଟସ୍ରେ ଏଠି ବି ଆପଣ ଚେକ୍ କରିପାରିବେ ଆପଣଙ୍କ ଯେଉଁ ଆପ୍ଲାଏ କରାଗଲା ତ ତା'ର ଷ୍ଟାଟସ୍ କ'ଣ ରହିଛି। ତ ଇଏ ଥିଲା ଆମର କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିବାର ପ୍ରୋସେସ୍। ତାପରେ ଆପଣ ଲଗ୍ ଆଉଟ୍ କରିନେବେ, ତ ଆପଣଙ୍କ ସକ୍ସେସଫୁଲି କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ ହେଇଗଲା। ତ ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ଟପିକ୍କୁ ନେଇ। ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ
ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ତ ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ।